ମାନଙ୍କର ଦରମା ବୃଦ୍ଧି କଥା ଆସିଲେ ରାଜ୍ୟର ପ୍ରତ୍ୟେକ ଲୋକ ନିଜ ମତ କିନ୍ତୁ ଏହି ସମୟରେ ଓଡ଼ିଶାର ଏମଏଲଏ ମନ୍ତ୍ରୀ ସ୍ପିକର ନିଜ ଦରମା 1 ଲକ୍ଷରୁ ସିଧା 3,45,000 ବୃଦ୍ଧି। କିନ୍ତୁ ଏହି ଦରମା ବୃଦ୍ଧିରେ ରାଜ୍ୟର କୌଣସି ଲୋକଙ୍କର ପ୍ରତିକ୍ରିୟା ଆସୁନାହିଁ। ଏମଏଲଏ ଓ ମନ୍ତ୍ରୀ କହୁଛନ୍ତି ଆମ ଉପରେ ଅଧିକ କାମ ଓ ଚାପ। ତେବେ ପ୍ରଶ୍ନ, ଯଦି କାମ ଅଧିକ ଆମ ରାଜ୍ୟ ଶିକ୍ଷା ଆଜି ଯାଏଁ କାହିଁକି ପଛୁଆ? ଯଦି ଚାପ ଅଧିକ ତ ହସ୍ପିଟାଲରେ ଡକ୍ଟର ଏବଂ ବେଡ୍ କାହିଁକି କମ୍? ଯଦି ଦାୟିତ୍ୱ ଅଧିକ ତ ବେକାରୀ କାହିଁକି ବଢୁଛି ଏବଂ ରାଜ୍ୟର ଋଣ କାହିଁକି ବଢୁଛି? କିନ୍ତୁ ଏକ କଥା ସ୍ପଷ୍ଟ, ଏମଏଲଏ ଓ ମନ୍ତ୍ରୀ ମାନଙ୍କର ଦରମା 1 ଲକ୍ଷରୁ ସିଧା 3,45,000। କିନ୍ତୁ ଏହି ଟଙ୍କା କାହାର? ମୋର ନା ତୁମର? ଏହା ଆମେ ଦେଉଥିବା ଟ୍ୟାକ୍ସ। ଫଳାଫଳ ନାହିଁ କିନ୍ତୁ ଦରମା 3 ଗୁଣା। ତେବେ ଏହା କୁହାଯାଏ ଦାୟିତ୍ୱ ଛାଡ଼ି ସୁବିଧା। ତେବେ ଆମ ପ୍ରଶ୍ନ, 3 ଗୁଣା ଦରମା ବୃଦ୍ଧି, 3 ଗୁଣା ଫଳାଫଳ କେଉଁଠି? ଅଧିକ କାମ ନା କେବଳ ଭତ୍ତା? ଟ୍ୟାକ୍ସ ଆମର, ଫାଇଦା କାହାର?